ଆପଣ ଦେଖିବେ ଆରଥରକ ମୁଁ ଜାଣିବେ ମୁଁ ଏଇଟା ନେଇକିରି ଗଲି କି ପିନ୍ଧିକି ରଖିଲି ନା ଛାଡ଼ି ଦେଇକି ଗଲି ଡରିକି ରଖିଲି ନା ଶହ କୋଡ଼ିଏ ଅଛି 47,800 ପଡ଼ିବ ଠିକ୍ ଅଛି ଆମେ ତିନିଟା ଦେଖେଇଲୁ ଆପଣଙ୍କୁ କ'ଣ ମଥାମଣି ଦେଖେଇଲୁ ଆମେ ଆପଣଙ୍କୁ ଆହୁରି 12 ଦେଖେଇବୁ ମୁଁ 15 ଦେଖେଇବି ବୋଲି ପ୍ଲାନ୍ କରିଛି ତିନିଟା ଦେଖେଇଲି ଆପଣଙ୍କୁ ବର୍ତ୍ତମାନ ଦେଖନ୍ତୁ କି ସୁନ୍ଦର ସୁନ୍ଦର ତିନିଟା ସିନ୍ଥିର ଦେଖେଇଦେବେ ବା ଯାହା ବି କିଛି ଅଛି ଦିଅନ୍ତୁ ମଥାମଣି ଦିଅନ୍ତୁ ଦେଖିବା ଆଉ ନୂଆ ମଥାମଣି ପୁରା ଏକଦମ କାଢ଼ିକି ଆଣିକି ଥୋଇଦେଲେଣି ଦେଖନ୍ତୁ ଏତିକି କଡ଼ା ହେବ ଏଇଟା ଦିଅନ୍ତୁ ବାହାର କରନ୍ତୁ ଏଗାର ଗ୍ରାମ 630 ଅଛି 11 ଗ୍ରାମରେ ଆପଣ ଏମିତିଆ ବ୍ରେସଲେଟ୍ ଗୋଟେ ପାଇବେ ଲେଡ଼ିଜ୍ ବ୍ରେସଲେଟ୍ କେତେ ଟଙ୍କା ପଡ଼ିବ 70,100 ଟଙ୍କା ପଡ଼ିବ 148,800 ଆଉ ଗୋଟେ ଦିଅ 21 ଗ୍ରାମ 530 ଅଛି ପୁରା ୟଙ୍ଗ ଟୋକାଙ୍କ ପାଇଁ ଆପଣ ବଡ଼ି ବଡ଼ି ବିଲ୍ଡିଂ ଟିକେ କରୁଥିବେ ବୁଲେଟ୍ ଗୋଟେ ଚଲେଇଥିବେ ନା କ'ଣ ଆଉ ମସଲ୍ସ ଫସଲ୍ସ ଟିକେ ଥିବ ହାତରେ ଲଗେଇବେ ମାନେ ପୁରା ଏକଦମ ସଲମାନ ଖାଁ ଆଉ କ'ଣ ଅକ୍ଷୟ କୁମାର ଯାହା ବି କିଛି କହିପାରନ୍ତୁ ଏଇଟା 24 ଗ୍ରାମ 970 ଏଇଟା କେତେ ଗ୍ରାମ ଅଛି କହିଲେ 4 ଗ୍ରାମ 960 କେତେ ଟଙ୍କା ପଡ଼ିବ ଏଇଟା 29,900 ଆପଣ ଦେଖନ୍ତୁ ଆପଣଙ୍କୁ ମୁଁ ବହୁତ ଗୁଡ଼ାଏ ଜିନିଷ ଦେଖେଇଲିଣି ଆହୁରି ବାକି ଅଛି ଏତିକି ଆପଣ ଭିଡ଼ିଓର ଶେଷ ଯାଏଁ ଦେଖିଲେ ଦେଖିବାକୁ ଯାଉଛନ୍ତି ଯଦି ଏତିକି ବେଳେ ଯାଇଛନ୍ତି ଆଉ ଅଳ୍ପ ଦେଖନ୍ତୁ ଏଇଟା ଦେଖନ୍ତୁ ଏଇଟା ସବୁ କ'ଣ ମ୍ୟାଡ଼ାମ ନମସ୍କାର ନମସ୍କାର ଏଇଟା କ'ଣ ବସିକିରି ପୁରା ଏକଦମ ଆଲୋଚନା କରୁଛ ମ୍ୟାଡ଼ାମ ପଳେଇ ଆସିଛନ୍ତି ପୁରା ତାଙ୍କ କାଉଣ୍ଟର ଛାଡ଼ିକିରି ହଁ ନମସ୍କାର ଯେ କାଉଣ୍ଟର ଛାଡ଼ିକି ପଳେଇ ଆସିଛ ମଥାମଣି ନାଇଁ ଯାହା ହଉ ବାହାର କରିକି ରଖିଦେଇଛ ମୁଁ ଆସିବା ପୂର୍ବରୁ ଜଣେ ମ୍ୟାଡ଼ାମ ମୋତେ ପୁରା ଏକଦମ ରାଗିକିରି ନିଆଁ ବାଣ ହେଇକିରି ଅଛନ୍ତି ମଥାମଣି କାହିଁକି ଦେଖଉନ କହିଲେ ଆପଣଙ୍କୁ ଯେତେବେଳେ କହିଲେ ବି ଶୁଣୁନାହାନ୍ତି ଆଜି ମଥାମଣି ଦେଖେଇବା ହଁ ମଥାମଣି ମୁଁ ଆଗରୁ କେବେ ଏମିତିଆ ସୁନ୍ଦର ଡିଜାଇନର ଦେଖେଇ ନଥିଲି ଆଉ ଏଗୁଡ଼ାକ ବ୍ରେସଲେଟ୍ ଲେଡ଼ିଜ୍ ବ୍ରେସଲେଟ୍ ଲେଡ଼ିଜ୍ ବ୍ରେସଲେଟ୍ ଅଛି ଦେଖେଇବ ଏଇଟା ବି ଗୋଟେ ବ୍ରେସଲେଟ୍ କଡ଼ାଟେ ଅଛି ଆଜି ସୁନା ରେଟ୍ ମ୍ୟାଡ଼ାମ କେତେ ଅଛି 51,490 50 ଟପିକିରି 51 ହେଲାଣି 490 ଦେଖିଲେ ମୁଁ ଆପଣଙ୍କୁ କ'ଣ କହିଛି ସୁନା ରେଟ୍ ହୁଇ ବଢ଼ୁଛି ଆଜି ବି ସମୟ ଅଛି ଆଜି ବି କିଣନ୍ତୁ ମୁଁ 55,000 ଟାର୍ଗେଟ୍ ପକେଇଥିଲି 55,000 ଯେମିତି ହେଲେ ବି 2 ମାସ ଭିତରେ ଟଚ୍ କରିବ ଆଉ ଏ ପୁଅ ପିଲାଙ୍କର ବ୍ରେସଲେଟ୍ ବି ଦେଖେଇବା ନାଇଁ ତଥାପି ଯଦି ଆପଣଙ୍କର କିଣିବାର ଅଛି କିଛି ଦରକାର ଅଛି କିଣିବା ପାଇଁ ଇମିଡ଼ିଏଟଲି ତ ଆଜି ପଳେଇ ଆସନ୍ତୁ ନା କ'ଣ ଆଜି ବି ପଳେଇ ଆସନ୍ତୁ ଆଉ ସୁନା କିଣିଲେ ମେକିଂ ଅଫର୍ ମାନେ 5 ତାରିଖରେ ସରିଯିବ ଆଜି କେତେ ତାରିଖ ତମେ କାଲି 5 ତାରିଖ ଆଜି ଭିଡ଼ିଓ ଦେଖିବେ ଆମେ ଆଜି 4 ତାରିଖ କରୁଛୁ ମାନେ 5 ତାରିଖରେ ଛାଡ଼ିବା ଏଇଟାକୁ ଦେଖିବା ଆଜି ହିଁ ଆସିବାକୁ ପଡ଼ିବ ଦୋକାନକୁ ନା କ'ଣ ଆଉ ଇଏ ହେଉଛି ଦ୍ୱାରିକା ଜୁଏଲର୍ସ ପ୍ରଧାନପଡ଼ା ବୁଢ଼ାରାଜା ସମ୍ବଲପୁର ମୁଁ ଆପଣଙ୍କୁ ଦେଖାଉଛି ତାଙ୍କର ଅଛି 599 ଅଫର୍ ଚାଲିଛି 5 ତାରିଖ ପର୍ଯ୍ୟନ୍ତ ଆପଣ ଆସନ୍ତୁ ଯାହା ତ ସୁନା ରେଟ୍ ଅଛି ପଡ଼ିବ ହିଁ ପଡ଼ିବ ନା କ'ଣ ସବୁଯାକ 22 କ୍ୟାରେଟ୍ ହଲମାର୍କ 22 କ୍ୟାରେଟ୍ ହଲମାର୍କ ଆରମ୍ଭ କରିବା ଜଲ୍ଦି କରିବା ଆଉ ସମସ୍ତଙ୍କୁ ଜଣାଇଦେବା ନମସ୍କାର ୱା ଫୁଲେଇ ରାଣୀ ସଜ ଫୁଲ ଗୁଲୁ ଗୁଲିଆ ନା କ'ଣ ମ୍ୟାଡ଼ାମ
ପୁରା ଗୁଲଗୁଲ ହେଇଛି। ଏଇଟା ମଥାମଣି ନାଇଁ, ଏଇଟା କେତେ ଗ୍ରାମ ଅଛି କହିଲେ, ଦେଖିଲେ ତାର ଟ୍ୟାଗ ଦେଖିଲେ, ଚାରି ଗ୍ରାମ ପାଞ୍ଚଶହ ଚାଳିଶ। ଏଇଟା ଝିଅମାନେ ପିନ୍ଧନ୍ତି ନା ଖାଲି ବୋହୁ ମାନେ ପିନ୍ଧନ୍ତି? ମାନେ ଡେକୋରମ କରିବା ପାଇଁ ଏକଦମ ପିନ୍ଧିବେ ନାଇଁ? ଏଇଟା ଚାରି ଗ୍ରାମ ଅଛି, ଚାରି ଗ୍ରାମ ଅଛି। ବର୍ତ୍ତମାନ ଆମର ଫୁଲେଇ ରାଣୀ ସଜ ଫୁଲ ଗୁଲୁଗୁଲିଆ ଏ ମଥାମଣିଟା ଟିକେ ଆମର କୁଇନ୍ ଅଫ୍ ଦି ହାର୍ଟସ୍ ପିନ୍ଧିବେ, ଦେଖିଲ ପିନ୍ଧିଲେ ଲଗେଇଲ ମୁଣ୍ଡରେ ଟିକେ କେମିତି ଦିଶୁଛି ଦେଖିବ। ଚାନ୍ଦିନୀ ୱା, ପୁରା ମଡ଼େଲ ଭଳିଆ ଦିଶୁଛ, କ'ଣ ବଢ଼ିଆ ଦିଶୁଛି, ସତରେ ଭଲ ଲାଗୁନି, ବଢ଼ିଆ ଦିଶୁଛି, ବଢ଼ିଆ ଲାଗିବ। କେତେ ଟଙ୍କା ପଡ଼ିବ ସେଇଟା? ସତେଇଶ ହଜାର ପଚାଶ ମାତ୍ର, ଓନ୍ଲି ସତେଇଶ ହଜାର ପଚାଶ। ଆଚ୍ଛା ଆଉ ଗୋଟେ ଦେଖେଇବ, ଏଇଟା ଦେଖେଇବ, ଏଇଟା କେତେ ଗ୍ରାମ ଅଛି? ଚାରି ଗ୍ରାମ ନଅଶହ କୋଡ଼ିଏ। ଇଏ ସବୁଯାକ ବାଇଶ କ୍ୟାରେଟ୍, ହଲମାର୍କ ଏଚ୍ ୱାଇ ଡି ନମ୍ବର ସହିତ, 100% ଏକ୍ସଚେଞ୍ଜ ଅଛି ଏଥିରେ, କେତେ ଟଙ୍କା ପଡ଼ିବ ଏଇଟା? ଅଣତିରିଶ ହଜାର ସାତଶହ, ପାଞ୍ଚ ଗ୍ରାମ ପାଖକୁ ପଡ଼ିବ। ହଇରେ ମୋର ଲାଞ୍ଜି ଟଣା ବିଲେଇ ଆଖି, ନା କ'ଣ ସୁନ୍ଦର ହେଇଛି, ବହୁତ ସୁନ୍ଦର ହେଇଛି। ଏଇଟା ଦେଖିଲେ ଦେଖିବା ଭଳିଆ ଇଚ୍ଛା ହେଉଛି, କିନ୍ତୁ ମଥାରେ ପଡ଼ିଯିବ ନା ଆହୁରି ସୁନ୍ଦର ଲାଗିବ। ଆଉ ଗୋଟେ ଦେଖେଇବ, ଦେଖନ୍ତୁ ଏଇଟା ପିକକ୍ ଡିଜାଇନ୍ ଅଛି ନାଇଁ, ଡବଲ ପିକକ୍ ଅଛନ୍ତି, ସାତ ଗ୍ରାମ ନଅଶହ କୋଡ଼ିଏ, ସାତ ଗ୍ରାମ ନଅଶହ କୋଡ଼ିଏ, ଉପରେ ଦାନ୍ତି ଦାନ୍ତି ଟାଇପ୍ର ଅଛି। କେତେ ଟଙ୍କା ପଡ଼ିବ ଏଇଟା? ସତଚାଳିଶ ହଜାର ଆଠଶହ ପଡ଼ିବ, ସତଚାଳିଶ ହଜାର ଆଠଶହ ପଡ଼ିବ। ଏଇଟା ସାତ ଗ୍ରାମ ଅଛି, ହଁ ହଁ ନଅଶହ କୋଡ଼ିଏ ଅଛି, ସତଚାଳିଶ ହଜାର ଆଠଶହ ଟଙ୍କା ପଡ଼ିବ। ଠିକ୍ ଅଛି, ଆମେ ତିନିଟା ଦେଖେଇଲୁ ଆପଣଙ୍କୁ, କ'ଣ ମଥାମଣି ଦେଖେଇଲୁ ଆମେ ଆପଣଙ୍କୁ, ଆହୁରି ବାରଟା ଦେଖେଇବୁ, ମୁଁ ପନ୍ଦରଟା ଦେଖେଇବି ବୋଲି ପ୍ଲାନ୍ କରିଛି। ତିନିଟା ଦେଖେଇଲି ଆପଣଙ୍କୁ, ବର୍ତ୍ତମାନ ଦେଖନ୍ତୁ କି ସୁନ୍ଦର ସୁନ୍ଦର ତିନିଟା। ଆପଣ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଯିବେ ତ ପନ୍ଦରଟା ମଥାମଣି ଦେଖିବେ। ମୁଁ ଗୋଟାଏ ଭିଡ଼ିଓରେ ଏତେ ଗୁଡ଼ାଏ ମଥାମଣି ଏତେ ସୁନ୍ଦର ଡିଜାଇନ୍ର ମୁଁ ଆଗରୁ ଦେଖିନଥିଲି। ଆକୁ କହନ୍ତି ସିନ୍ଥି ବି କହନ୍ତି, ଆଉ କ'ଣ କହନ୍ତି, ମାଙ୍ଗ ଟିକା ବି କହନ୍ତି, ମାଙ୍ଗ ଟିକା ବି କହନ୍ତି ମଥାମଣି। ମୋତେ ମୋତେ ଇଏଟା ଦେଖ, ଏଗୁଡ଼ାକ ଦେବ, ସେ ବ୍ରେସଲେଟ୍ ଦେଖେଇବା କିଛିଟା, ଏଇଟା ଗୋଟେ ବ୍ରେସଲେଟ୍ ଦେଖନ୍ତୁ, ଏ ବ୍ରେସଲେଟ୍ କେତେ ଗ୍ରାମ ଅଛି? ନଅ ଗ୍ରାମ ପାଞ୍ଚଶହ ସତୁରି, ନଅ ଗ୍ରାମ ପାଞ୍ଚଶହ ସତୁରି ଅଛି। ଏଇଟା ବ୍ରେସଲେଟ୍, ଆଚ୍ଛା ଏଇଟା କ'ଣ ଏମିତି ବ୍ରେସଲେଟ୍ ନାଇଁ, କଡ଼ା ଡିଜାଇନ୍ର ଅଛି, ମୋ ହାତରେ ପିନ୍ଧିବେ, ଝିଅ ପିଲାଙ୍କ ହାତ ଭଳିଆ ଦିଶୁଛି, ମୋର ହସିବେ ଲୋକ କହିଲେ। ଦାମ୍ କେତେ ପଡ଼ିବ ଏଇଟା? ସତାବନ ହଜାର ସାତଶହ। ଏଇଟା ବାହାର କର, ବାହାର କର, ବାହାର କର, ବାହାରିବନି ଆଉ। ଏଇଟା କେତେ ଗ୍ରାମ ଅଛି? ଏଗାର ଗ୍ରାମ ଛଅଶହ ତିରିଶ ଅଛି। ଏଗାର ଗ୍ରାମରେ ଆପଣ ଏମିତିଆ ବ୍ରେସଲେଟ୍ ଗୋଟେ ପାଇବେ, ଲେଡ଼ିଜ୍ ବ୍ରେସଲେଟ୍। କେତେ ଟଙ୍କା ପଡ଼ିବ? ସତୁରି ହଜାର ଏକଶହ ଟଙ୍କା ପଡ଼ିବ, ସେଭେଣ୍ଟି ଥାଉଜେଣ୍ଡ ୱାନ୍ ହଣ୍ଡ୍ରେଡ଼।
ତାପରେ ଡିସ୍କାଉଣ୍ଟ ଦେବ ଡିସ୍କାଉଣ୍ଟ ଦେବ ଅଫର୍ ଲାଗିଛି ଯେଉଁଟା ଲାଗିଛି ଯଦି ଯଦି ଅଫର୍ ଥାଉ ବି 5% ଡିସ୍କାଉଣ୍ଟ ଦେବ ଅଫର୍ ନଥିଲେ ବି 5% ଡିସ୍କାଉଣ୍ଟ ଦେବ ହେଲା ଦେଖନ୍ତୁ ଦୋକାନକୁ ଆସିବେ ପୁରା ମାସ୍କ ପିନ୍ଧିକିରି ଏମାନେ ଆପଣଙ୍କୁ ସ୍ୱାଗତ କରିବେ ହେଲା ଆଉ ଗୋଟେ ଏଇଟା କେତେ 70,000 ଆଉ ଗୋଟେ ଦିଅ ହାତକୁ ଦିଅ ଜୁଏଲେରୀର ଦୋକାନ ଦ୍ୱାରିକା ଜୁଏଲର୍ସ ନା କ'ଣ ମ୍ୟାଡ଼ାମ ଆପଣ ଖାଲି ସୁନା ଏଠି ପାଇବେନି ଏଠି ହୀରା ମୋତି ମାଣିକ ସବୁକିଛି ପାଇବେ ଏଇଟା ବି ଗୋଟେ ବ୍ରେସଲେଟ୍ ଅଛି ସୂର୍ଯ୍ୟ ଚନ୍ଦ୍ର ତାରା ସହିତ ଅଛନ୍ତି ଏଇଟା 7 ଗ୍ରହ ଅଛନ୍ତି ଆପଣ 9 ଗ୍ରହ ଦେଖୁଥିଲେ ଏଠି 7 ଗ୍ରହ ଅଛନ୍ତି ଆଉ ଏ 7 ଯାକ ଗ୍ରହ ଆପଣଙ୍କୁ ପ୍ରୋଟେକ୍ଟ କରିବେ ନା କ'ଣ ମଝିରେ ଜୁପିଟର ଅଛି ସବୁକିଛି ଅଛି କେତେ ଗ୍ରାମ ଅଛି ଏଇଟା 7 ଗ୍ରାମ 200 ଅଛି ଏ 47,000-48,000 ଭିତରେ ପଡ଼ିବ ନା କ'ଣ 44,000 ଦେଖନ୍ତୁ ଡିସ୍କାଉଣ୍ଟ ଅଛି ବୋଲି ଦାମ୍ କମିଯାଉଛି ଠିକ୍ ଅଛି ଆଉ ଗୋଟେ ଦେଲେ କେତେ ଗ୍ରାମ ଏ ବ୍ରେସଲେଟ୍ଟା 10 ଗ୍ରାମ 460 ସୁନିତା ମ୍ୟାଡ଼ାମ୍ ଆସିଗଲେଣି ଆ ଭିତରେ ମ୍ୟାଡ଼ାମ୍ ନମସ୍କାର କୁଆଡ଼େ ପଳେଇଥିଲେ ଆପଣ ଆଚ୍ଛା ଆଚ୍ଛା ଆପଣ ସୁନିତା ମ୍ୟାଡ଼ାମ୍ଙ୍କୁ ଦେଖନ୍ତୁ ବହୁତ ଖୁସିବାସିଆ ଝିଅ କିନ୍ତୁ ସେ ଯେତେ ଯାହା ହେଲେ ବି କ'ଣ ହେବ କେହି ତ ଗୀତ ଗାଉନାହାନ୍ତି କି ନାଚୁନାହାନ୍ତି ଆଉ ଆପଣଙ୍କୁ ମୁଁ ଦେଖେଇବା ବୋଲି ଚାହିଁଲି କେତେ ସୁନ୍ଦର ଗୀତ ଗାଆନ୍ତି ଦେଖାଉନାହାନ୍ତି ଗୀତ ନାହିଁ ଏଇଟା କ'ଣ ଡ୍ୟାନ୍ସିଂ ଅଛି ନା ତା ଭିତରେ ଏଇଟା କେତେ ଗ୍ରାମ ଅଛି କହିଲେ ଏଇଟା 10 ଗ୍ରାମ 640 କେତେ 10 ଗ୍ରାମ 460 କେତେ ଟଙ୍କା ପଡ଼ିବ ଏଇଟା 64,200 ଦିଅନ୍ତୁ ଆଉ ଗୋଟେ ଦିଅନ୍ତୁ ଆଉ ଗୋଟେ ଦିଅନ୍ତୁ ଏଇଟା କେତେ ଗ୍ରାମ ଅଛି 12 ଗ୍ରାମ 280 ସେଇଟା ଡେଲି ୟୁଜ୍ କରିହେବ ଏ ବ୍ରେସଲେଟ୍ଟା ଏଇଟା ବି ଡେଲି ୟୁଜ୍ କରିହେବ କିନ୍ତୁ ଟିକେ ଦୁର୍ବଳିଆ ରହୁଛି ଏଇଟା 2 ଗ୍ରାମ ବଢ଼ିଗଲା ବେଳକୁ ମାନେ ଏକଦମ ପୁରା ମୋଟା ଶଙ୍ଖା ଭଳିଆ ରହୁଛି ଆପଣ ପିନ୍ଧିବେ ଏଇଟା ବ୍ରେସଲେଟ୍ ପିନ୍ଧିବେ ପୁରା ଏକଦମ ଆପଣଙ୍କୁ ଦେଖିଲେ କେହି ଆଉ ଦାଦାଗିରି କରିବେନି ଅଫିସରେ ସବୁ ବସ୍ଠୁ ଆରମ୍ଭ କରିକିରି ଆପଣଙ୍କର ପିଅନ୍ ମେସେଞ୍ଜର ଯେତିକି ବି ଥିବେ ଆପଣଙ୍କୁ ଦେଖିଲେ ଡରିବେ ଏଇଟା କେତେ ଟଙ୍କା ପଡ଼ିବ 75,000 ଟଙ୍କାରେ ଆପଣ କେତେ ତାକତ ପାଇଛି ଭାବନ୍ତୁ ଗୋଟେ କମ୍ପ୍ୟୁଟରର ଦାମ୍ ସାଙ୍ଗେ ସମାନ ଆଉ ଗୋଟେ ଦେଲେ ଆ ପରେ ଆମେ ପୁଣି ଦେଖିବା ମଥାମଣି ସିନ୍ଥି ଯାହା ବି କିଛି କହିପାରନ୍ତୁ ଏଇଟା କେତେ ଗ୍ରାମ ଅଛି 9 ଗ୍ରାମ 480 ଅଛି 9 ଗ୍ରାମ 480 ଏଇଟା ଯେଉଁ ଷ୍ଟୋନ୍ ଗୁଡ଼ାକ ଲାଗିଛି ତା ଦାମ୍ ବି ଯୋଡ଼ା ହେଇଥିବ ଏଇଟା କେତେ ପଡ଼ୁଛି 58,130 ଅଛି ଠିକ୍ ଅଛି ଆଉ ଗୋଟେ ଦିଅନ୍ତୁ ହଁ ଏଇଟା ଦେଖା ହେଇଯାଇଛି ହଉ ଠିକ୍ ଅଛି ତାହେଲେ ଆମର ମଥାମଣି ବାହାର କର ଆମେ ପୁଣି ତାପରେ ପୁଣି ବ୍ରେସଲେଟ୍ ଦେଖେଇବା ଏତିକି ମୁଁ ବ୍ରେସଲେଟ୍ ଆପଣଙ୍କୁ ଦେଖେଇଲିଣି ଆହୁରି ଯେତିକି ଦେଖେଇଲିଣି ଆହୁରି ସେତିକି ଦେଖେଇବି ଗୋଟାଏ ଭିଡ଼ିଓରେ ମୁଁ ଆପଣଙ୍କୁ ଏକା ସାଙ୍ଗରେ ଦେଖେଇ ଦେଉଛି ଆପଣ ଗୋଟାଏ ଭିଡ଼ିଓ ଦେଖିବେ ସବୁ ଜିନିଷ ବ୍ରେସଲେଟ୍ର ଦେଖିଦେବେ ମଥାମଣିର ଦେଖିଦେବେ ସିନ୍ଥିର ଦେଖିଦେବେ ବା ଯାହା ବି କିଛି ଅଛି ଦିଅନ୍ତୁ ମଥାମଣି ଦିଅନ୍ତୁ ଦେଖିବା ଆଉ ନୂଆ ମଥାମଣି ପୁରା ଏକଦମ କାଢ଼ିକି ଆଣିକି ଥୋଇଦେଲେଣି ଦେଖନ୍ତୁ ଏତିକି କଡ଼ା ହେବ ଏଇଟା ଦିଅନ୍ତୁ ବାହାର କରନ୍ତୁ ଏଇଟା ଦେଖନ୍ତୁ ଏଇଟା କେତେ ଗ୍ରାମ ଅଛି 7 ଗ୍ରାମ 990 ଏଇଟା ପୁରା ଆଣ୍ଟିକ୍ ଡିଜାଇନ୍ ଭଳିଆ ଲାଗୁଛି ମୋତେ ଆଣ୍ଟିକ୍ ଡିଜାଇନ୍ ନାଇଁ ତ ଦୁବାଇ ପ୍ୟାଟର୍ନର ଅଛି ମୁଁ ସେ ଦୁବାଇ ପ୍ୟାଟର୍ନଟାକୁ ଆଣ୍ଟିକ୍ ଡିଜାଇନ୍ କହିଦେଲି କେତେ 9 ଗ୍ରାମ 790 କେତେ ଟଙ୍କା ପଡ଼ିବ ଏଇଟା 49,000 ପଡ଼ିବ ଆପଣ ଦେଖନ୍ତୁ 49,000 ଆପଣ ଏଇଟା ପାଇଯିବେ 49,000 ଆଉ ଗୋଟେ ଦିଅ
5 ग्राम 910 अछि आबे मथामणि सबटु कम ओजन रो केते देखै छै देखै नै पंद देखिया को जिबु केते कम ओजन रो देखिबो आपण देखिबे 3 ग्राम 4 ग्राम रे बाहरियो 4 ग्राम रे बाहर जिवो मथामणि एटा केते ग्राम कहले 5 ग्राम 5 ग्राम 910 अछि केते टका पड़िबो एटा 36,300 ଟଙ୍କା ପଡ଼ିବ 36,300 ଦିଅନ୍ତୁ ଆଉ ଗୋଟେ ଦିଅନ୍ତୁ ଏଇଟା ବି ଦୁବାଇ ପ୍ୟାଟର୍ଣ୍ଣର ଅଛି ଓଜନ ଅଛି କେତେ 6 ଗ୍ରାମ 960 ଦାମ୍ ପଡ଼ିବ 42,690 ତାପରେ 6 ଗ୍ରାମ 880 ଅଛି କେତେ ଟଙ୍କା ପଡ଼ିବ ଏଇଟା ଏଇଟା ବି ଦୁବାଇ ପ୍ୟାଟର୍ଣ୍ଣର ଅଛି 42,200 ଚାରିଟା ଧରିଲେଣି 5 ଗ୍ରାମ 70 ମିଲି ଅଛି କେତେ ଟଙ୍କା ପଡ଼ିବ 31,100 ଆପଣ ପୁରା ଲୁକ୍ ନେଇଯାଆନ୍ତୁ ଯେଉଁ 6ଟା ମୁଁ ଦେଖାଉଛି ବର୍ତ୍ତମାନ ଆପଣଙ୍କୁ ସବୁଯାକ ଏଇ 5 ଗ୍ରାମରୁ ଆରମ୍ଭ ହୋଇକରି ଅଛି 7 ଗ୍ରାମ ଭିତରେ ଅଛି ଯେଉଁଟା ଭଲ ଲାଗିବ ଏଇଟା ଗୋଟେ ଲୁଚି ଯାଉଛି ମୁଁ ତାକୁ ଟିକେ ବଡ଼ କରିଦିଏ ଏଇଟା 5ଟା ହେଲା ଆଉ ଗୋଟେ ଦେଖେଇବି ଏଇଟା ଆଣ୍ଟିକ୍ ପିସ୍ର ଗୋଟେ ଦେଖେଇଲାଣି 9 ଗ୍ରାମ 430 ଏବେ ଆସିଲା ମହାରାଣୀ ଇଏ ପୁରା 18th ଶତାବ୍ଦୀର ଡିଜାଇନ୍ ଆଣ୍ଟିକ୍ ପିସ୍ 1800 ଖ୍ରୀଷ୍ଟାବ୍ଦରେ ଆପଣଙ୍କ ମହାରାଣୀ ଏମିତିଆ ପିନ୍ଧୁଥିଲେ ଆପଣ ତାକୁ ପିନ୍ଧିବେ 6ଟା ଦେଖେଇଲି ତାପରେ ମୁଁ ପୁଅ ପିଲାଙ୍କର ବ୍ରେସଲେଟ୍ 5ଟା ଦେଖେଇବି ହେଲା ପୁଅ ପିଲାଙ୍କ ବ୍ରେସଲେଟ୍ ଦେଖେଇବି ଏଇଟା ଦେଖନ୍ତୁ 6ଟା କେମିତି ଦୁଶୁଛି କେମିତି ଦୁଶୁଛି ଦେଖନ୍ତୁ 6ଟା ଦେଖେଇଲି ପୁଣି 6ଟା ଦେଖେଇବି ଆହୁରି ବ୍ରେସଲେଟ୍ ଏ ବ୍ରେସଲେଟ୍ କହୁଛି ମଥାମଣି ଦେଖେଇବି ଆଉ ଏବେ 5ଟା ଦେଖେଇବି ପୁଅ ପିଲାଙ୍କ ବ୍ରେସଲେଟ୍ ଆଗକୁ ଚାଲନ୍ତୁ ବାରନ୍ତୁ ଦିଅନ୍ତୁ ଗୋଟେ ନାଁ କି ସୁନ୍ଦର ଲାଗୁଛି ଆଜି ଡିଜାଇନ୍ ଗୁଡ଼ାକ ଦେଖିକିରି ମୋ ମନ ପସନ୍ଦ ହେଉଛି ଆପଣଙ୍କୁ କେମିତି ଲାଗୁଛି ଦିଅନ୍ତୁ 24 ଗ୍ରାମ 200 ଅଛି ଏରିଆ ଦାଦା ବନେଇବା ପାଇଁ ବଢ଼ିଆ ହେଇଛି ନାଇଁ ଗୋଟେ ପିନ୍ଧିବେ ଆପଣଙ୍କୁ କେହି ଆଉ ଡରେଇବେନି ମାନେ ଆପଣ ଆପଣଙ୍କୁ ଦେଖିଲେ ସମସ୍ତେ ଡରିବେ ଡରିଯିବେ ଓ କୁଇନ୍ ଅଫ୍ ଦି ହାର୍ଟସ୍ କହିଲେଣି ଡରିଯିବେ ମାନେ ଆପଣଙ୍କୁ ଦେଖିଲେ ଡରିବେ ଆଉ ମୁଁ ପିନ୍ଧି ଦେଇଛି ମୋତେ ଡରୁଛୁ କି ନାହିଁ ଡର ଲାଗୁଛି ମୋତେ ଦେଖିଲେ ଡର ଲାଗୁଛି ହଁ ଆଉ ଧମକେଇବାକୁ ପଡ଼ିବନି ତୁମକୁ ନାଇଁ ମୋତେ ଦେଖିଲେ ଡରୁଛନ୍ତି ଦେଖନ୍ତୁ ମୁଁ ଧମକେଇବାକୁ ପଡ଼ିବନି ମୁଁ ପିନ୍ଧି ଦେଇଛି ହଁ ମୋତେ ଦେଖିଲେ ଯଦି ଡରୁଛନ୍ତି ତାହେଲେ ଆପଣଙ୍କୁ ପିନ୍ଧିଲେ ଆପଣ ପିନ୍ଧିଲେ ଆପଣଙ୍କ ଏରିଆରେ ପୁରା ଏକଦମ ଲୋକ ଡରିବେ ଆଉ ଏଇଟା 24 ଗ୍ରାମ ଅଛି ନାଇଁ କେତେ ଟଙ୍କା ପଡ଼ିବ 148,800 ଆଉ ଗୋଟେ ଦିଅ 21 ଗ୍ରାମ 530 ଅଛି ପୁରା ୟଙ୍ଗ ଟୋକାଙ୍କ ପାଇଁ ଆପଣ ବଡ଼ି ବଡ଼ି ବିଲ୍ଡିଂ ଟିକେ କରୁଥିବେ ବୁଲେଟ୍ ଗୋଟେ ଚଲେଇଥିବେ ନା କ'ଣ ଆଉ ମସଲ୍ସ ଫସଲ୍ସ ଟିକେ ଥିବ ହାତରେ ଲଗେଇବେ ମାନେ ପୁରା ଏକଦମ ସଲମାନ ଖାଁ ଆଉ କ'ଣ ଅକ୍ଷୟ କୁମାର ଯାହା ବି କିଛି କହିପାରନ୍ତି ଏଇଟା 24 ଗ୍ରାମ ଅଛି ନା 22 ଗ୍ରାମ ଅଛି କହିଲେ 21 ଗ୍ରାମ 530 କେତେ ଟଙ୍କା ପଡ଼ିବ 131,900 ଆଉ ଗୋଟେ ଦିଅନ୍ତୁ 22 ଗ୍ରାମ 410 ଇଏ ପୁରା ଷ୍ଟାଇଲିଶ ବ୍ରେସଲେଟ୍ ହଁ ଏଇଟା ଆପଣ ପିନ୍ଧିବେ ମାନେ ଆପଣଙ୍କ ଅଫିସରେ ଆପଣଙ୍କ ବସ୍ ଖାତିର କରିବେ ବଢ଼ିଆ ହେଇଛି ଏଇଟା IAS ଅଫିସର ହେଇଥିଲେ ବି ଆପଣ ପିନ୍ଧିପାରିବେ କିଛି ଚିନ୍ତା ନାହିଁ ଡକ୍ଟର ହେଇଥିଲେ ବି ପିନ୍ଧିପାରିବେ କଣ୍ଟ୍ରାକ୍ଟର ହେଇଥିଲେ ବି ପିନ୍ଧିପାରିବେ
ସମସ୍ତଙ୍କ ପାଇଁ ସୁଇଟେବୁଲ ଲୁକ୍ ଦେବ। କେତେ ଗ୍ରାମ ଅଛି ଏଇଟା? 22 ଗ୍ରାମ ଅଛି। ପଡ଼ିବ 137,350। ଠିକ୍ ଅଛି, ଆଉ ଗୋଟେ ଦିଅ। 54 ଗ୍ରାମ ଅଛି। 54 ଗ୍ରାମ। ଏଠି ତାଲା ଲାଗିଛି, ଲକ୍ ଅଛି। ଏଇଠି ଏମିତି ପଶିବ ନା କ'ଣ? ହଁ, ଲଗେଇଲ ମୋ ହାତରେ ଗୋଟେ ଦେଖିବା କେମିତି ଦାଦାଗିରି ଲାଗୁଛି। ହଁ, ହେଭିରେ ଅଛି, 54 ଗ୍ରାମ ଅଛି, ଆପଣ ଜାଣିପାରନ୍ତୁ। 54 ଗ୍ରାମ ଅଛି। ହଁ, ରହିଲା, ଏଇଟା ମୁଁ ନେଇକି ଜାଣିଲି, ପଇସା ପତ୍ର ଦେବିନି, ମୋ ପାଖରେ ବି ନାହିଁ। ଦାଦାଗିରି ତ ଦେଖିଲେ ତମେ ତ ଡରିବ, ମୋତେ ମୁଁ ଦେଇଦେବ ଏଇଟା ନା କ'ଣ? ଦେଖିଲ ମୁଁ ଏଇଟା ପିନ୍ଧିକି ଦେଲି ମାନେ ମୁଁ ନେଇକି ଚାଲିଲି। କେତେ ଟଙ୍କା ପଡ଼ିବ ଏଇଟା? 3,31,300 ଟଙ୍କାର ମୁଁ ପିନ୍ଧିଦେଲି, ଆଉ ଆକୁ ନେଇକି ପଳେଇବି? କେହି କିଛି ଖାତିର କରିବେନି, ଖାତିର କରିବାର ନାହିଁ ମୋର। ଠିକ୍ ଅଛି, ପିନ୍ଧିଥାଏ, ଦେଖିଲେ ଡରବେ ତ ମୁଁ ନେଇକି ଯିବି। ତମେ ବର୍ତ୍ତମାନ କେମିତି ଡରବ ଦେଖମା ଯେ। ଦିଅ, ଆଉ ଗୋଟେ ଦିଅ। ଲାଇଟ୍ ୱେଟ୍ରେ ଅଛି, 9,750। ଏଇଟା ଗୋଟେ ବଢ଼ିଆ ହେଇଛି, ଏ ପୁରା ଏକଦମ ନୂଆ ନୂଆ କଲେଜ ଯାଉଥିବେ ପିନ୍ଧେଇବି ବି ଚଳିବ ନାଇଁ? ଏକଦମ ଅଫିସକୁ ଯାଉଥିବେ କି କିଛି ଗୋଟେ ଭଲ ଲାଗିବ, ମାନେ କ'ଣ କହିଲେ ମାନେ ଏମିତି ହେଭି ନାହିଁ, ଡେଲି ୟୁଜ୍ କରିବା ପାଇଁ ବହୁତ ବଢ଼ିଆ ଅଛି, ମାନେ ଗୋଟେ ସୋବର ଲୁକ୍ ଆସିବ, ଭଲ ଲାଗିବ। ଦାମ୍ କେତେ ପଡ଼ିବ? 69,800। ଠିକ୍ ଅଛି, ବଢ଼ିଆ ହେଇଛି, ସୁନ୍ଦର ହେଇଛି। ଆମେ ବର୍ତ୍ତମାନ ପୁଣି ଦେଖେଇବା ବ୍ରେସଲେଟ୍ ଝିଅ ପିଲାଙ୍କର ନା କ'ଣ? ବାସ୍ ମାଡ଼ି ଚାଲ, ଖାଲି ସୁନା ଦେଖ, ମୋ ସୁନା ଦେଖ, 2023 ବର୍ଷଟା ଆପଣଙ୍କ ଘରେ ସୁନାରେ ଭର୍ତ୍ତି ହେଇଯାଉ। ଆପଣଙ୍କ ଯେଉଁ କାନ୍ଥ ଘର ତିଆରି କରୁଛନ୍ତି, ଇଟା ଗୁଡ଼ାକ ସବୁ ସୁନାରେ ହଉ, ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି। ଆପଣଙ୍କ ସୋଫା ସେଟ୍, ଖଟ, ଆଲମିରା ସବୁଥିରେ ସୁନାର କବ୍ଜା ଲଗାନ୍ତୁ, ଭଗବାନ ଆପଣଙ୍କୁ ସେତିକି ଧନଶାଳୀ କରନ୍ତୁ, ବଳଶାଳୀ କରନ୍ତୁ। ସୁନାରେ ଆପଣ ପୁରା ଏକଦମ ବାହାଘରରେ ଯେଉଁ ଆପଣଙ୍କର ଯାହା ଯିଏ ବି ହେଉଛନ୍ତି ତାଙ୍କୁ ସୁନାର ମୁକୁଟ ପିନ୍ଧାନ୍ତୁ, ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଆପଣଙ୍କ ଘରେ ସୁନା ଭର୍ତ୍ତି ହେଇଯାଉ। ସୁନା ଦେଖନ୍ତୁ, ଆନନ୍ଦ ଅନୁଭବ କରନ୍ତୁ, କିଣିବାର ଅଛି ବି ଦେଖନ୍ତୁ, ନ କିଣିବାର ଅଛି ବି ଯଦି ଦେଖନ୍ତୁ, ଆପଣଙ୍କୁ ନିଶ୍ଚୟ ଆନନ୍ଦ ଲାଗିବ, ମୁଁ ଏତିକି ଜାଣିଛି। ସୁନା ଯଦି ଧରିବ ନା ଆପଣଙ୍କ ମାଇଣ୍ଡ ଏକଦମ ଫ୍ରେଶ୍ ରହିବେ। ଆଉ ଗୋଟେ ବଡ଼ କଥା ମୁଁ କହିଦେଉଛି, ସୁନା ଧରିବ ନା ଆପଣଙ୍କର, ଆପଣଙ୍କ ଘରେ ପୁରା ଏକଦମ ସ୍ନେହ ଶ୍ରଦ୍ଧା ବଢ଼ି ଚାଲିବ, ଆପଣଙ୍କ ଘରେ ସମସ୍ତେ ଏକଦମ ନିରାମୟ ରହିବେ, ନିଶ୍ଚୟ ରହିବେ। କାହିଁକିନା ସୁନାର ଗୋଟେ ଗୁଣ ଅଛି, ମୋ ଗହଣା ଗାଣ୍ଠି ତାକୁ କହନ୍ତି ନା, ଆଉ ପେଢ଼ି ଭିତରେ ରଖିବାର ଜିନିଷ ନୁହଁ, ଇଏ ପିନ୍ଧିବାର ଜିନିଷ, ଧରିବାର ଜିନିଷ। ହଁ, ଫାଣ୍ଟାଷ୍ଟିକ୍ ହେଇଛି, ଦିଅ ଦେଖେଇବା। ତାକୁ ଦେଖେଇଲେ ତ ମୋର ପୁରା ଏକଦମ କବିତା ମନେ ପଡ଼ୁଛି ଆଉ। ଠିକ୍ ଅଛି, ଦିଅ ଦିଅ। 6 ଗ୍ରାମ 180 ଅଛି, ଇଏ ବି ବ୍ରେସଲେଟ୍ ଅଛି, 6 ଗ୍ରାମ 180। କେତେ ଟଙ୍କା ପଡ଼ିବ ଏଇଟା? 37,900 ପଡ଼ିବ ନାଇଁ? 5 ଗ୍ରାମ 660 ଅଛି, ପ୍ଲାଟିନମ୍ ପଲିସ୍ ସହିତ ଅଛି। ଦାମ୍? 34,750। ଆପଣ ଆବାଜ ଶୁଣିକି ଜାଣିପାରୁଛନ୍ତି କିଏ କହୁଛନ୍ତି କିଏ ନ କହୁଛନ୍ତି? ଆମର ଏଠି ଅଛନ୍ତି ସୁନିତା ମ୍ୟାଡ଼ାମ୍ ଅଛନ୍ତି, ଆଉ ଚାନ୍ଦିନୀ କୁଇନ୍ ଅଫ୍ ଦି ହାର୍ଟସ୍ ଅଛନ୍ତି। ଏ ଦୁଇ ଜଣଙ୍କର ଭଏସ୍ ଆପଣ ଶୁଣୁଛନ୍ତି, ତାଙ୍କ ଚେହେରା ଟିକେ ଦେଖିଦେଇଥାନ୍ତୁ, ଆଉ ଦୋକାନକୁ ଆସିଲେ ଆଙ୍କୁ ଖୋଜିବେ ନା କ'ଣ? ଆପଣ ସଦାବେଳେ ରହୁଛନ୍ତି ଚେନ୍ ବ୍ରେସଲେଟ୍ ସେକ୍ସନ୍ରେ ଦୁଇ ଜଣ ଯାକ ନାଇଁ କି? ପଳେଇ ଆସିବେ, ଆପଣଙ୍କୁ ସେମାନେ କୋଅପରେଟ୍ କରିବେ, ଆଉ ଭିଡ଼ିଓ ଦେଖିକି ଆସିଛି ବୋଲି ଯଦି କହିବେ ଏକ୍ସଟ୍ରା 5% ଆପଣଙ୍କୁ ଡିସ୍କାଉଣ୍ଟ ମିଳିବ। ସୁନା ହିଁ ସୁନା, ସୁନାର ଦୁନିଆ, ଜୁଏଲେରୀ ୱାର୍ଲ୍ଡ। ଠିକ୍ ଅଛି, ଆଉ ଗୋଟେ ଦିଅ।
ଦ୍ୱାରିକା ଜୁଏଲର୍ସ ସାର୍। ସୁନାର ଦୁନିଆ ନା କ'ଣ ମ୍ୟାଡ଼ାମ? ଆଜ୍ଞା ସାର୍। ସୁନାର ଦୁନିଆ, ସୁନାର ଗନ୍ତାଘର, ଦ୍ୱାରିକା ଜୁଏଲର୍ସ। ଦ୍ୱାରିକା ଜୁଏଲର୍ସ ପ୍ରଧାନପଡ଼ା ବୁଢ଼ା ରାଜା ସମ୍ବଲପୁର ନା କ'ଣ? ଆଉ ଗୋଟେ ଦିଅନ୍ତୁ ଦେଖିବା, କେତେ ଗ୍ରାମ ଅଛି? ଛଅ ଗ୍ରାମ ଦୁଇଶହ ଅଶୀ ଅଛି। ଦାମ ପଡ଼ିବ 38,500 ପଡ଼ିବ। ଆଉ ଗୋଟେ ଦିଅନ୍ତୁ, ତେର ଗ୍ରାମ 130 ଅଛି, କିନ୍ତୁ ବହୁତ ବଢ଼ିଆ ଲୁକ୍ ଅଛି। 13 ଗ୍ରାମରେ ଆପଣ ଗୋଟେ ବହୁତ ହେଭି ଲୁକ୍ର ପାଇବେ। ହଁ, ଆପଣ ଯେମିତି ସୁନ୍ଦରୀ ଅଛନ୍ତି ଏଇଟା ବି ସେମିତି ସୁନ୍ଦର ହେଇଛି। ଆପଣ ଯେମିତି ହସ ହସ ମୁହଁ ଅଛି ଆପଣଙ୍କର, ଇଏଟା ପିନ୍ଧିଲେ ବି ସେମିତି ଇଏ ଖିଲକିଲ ହେବ, ଝିଲମିଲ ହେବ ନା କ'ଣ? ଆପଣ ଯେମିତି ଚକମକ କରୁଛନ୍ତି ଇଏ ବି ସେମିତି ଚକମକ କରୁଛି। ଆପଣ ଯେମିତି ଓରିଜିନାଲ ଇଏ ବି ସେମିତି ଓରିଜିନାଲ। 22 କ୍ୟାରେଟ୍ ସୁନା ଅଲମାର ବଢ଼ିଆ ହେଇଛି। କେତେ ଗ୍ରାମ ଅଛି ଏଇଟା? 15 ଗ୍ରାମ। 13 ଗ୍ରାମରେ ଆପଣ ପାଇଯିବେ। ଦାମ କେତେ ପଡ଼ିବ? 80,500 ଟଙ୍କାରେ ଆପଣଙ୍କ ଭଳିଆ ଗୋଟେ ଓରିଜିନାଲ ଜିନିଷ ନେଇକରି ଯିବେ, ପିନ୍ଧିଥିବେ, ହାତରେ ଧରିବେ, ଏଟାକୁ ସବୁ ଯଦି ଟିକେ ଟିକେ ଏମିତି ହାତରେ ସବୁଦିନ କରିବେ ତାହେଲେ ଆପଣଙ୍କ ପୁରା ଏକଦମ ମନ ପ୍ରଫୁଲ୍ଲ ରହିବ। ଏଠି ଟିକେ ଟିକେ ଖଦଡ଼ ଲାଗୁଛି, ତାହେଲେ ଆକୁପଙ୍କ୍ଚର୍ର କାମ ଦେବ। ମୁଁ କେତେ କଥା ଗୋଟେ କହିଦେଉଛି, ହଁ ଠିକ୍ ଅଛି। ଆଉ ଗୋଟେ ଦିଅ, 10 ଗ୍ରାମ 800। ଇଏ ପୁରା ଜାଲିଦାର କାମ ହେଇଛି ନାଇଁ, ଆରବର ରାଜକୁମାରୀ ଭଳିଆ ଲାଗିବ। ଆପଣ ପୁରା ଯେମିତି ସେ ସାଉଦି ଆରବର ରାଜକନ୍ୟା ଭଳିଆ ଲାଗିବ ନହେଲେ। ଦାମ କେତେ ପଡ଼ିବ 10 ଗ୍ରାମ 800ରେ? 66,200 ଟଙ୍କାରେ। ଆପଣଙ୍କୁ ଭିସା ଫିସା କିଛି ଦରକାର ନାହିଁ, ଫ୍ଲାଇଟ୍ ଟିକେଟ୍ କାଟିବା ଦରକାର ନାହିଁ, ସିଧା ମିଡ଼ିଲ୍ ଇଷ୍ଟ ପହଞ୍ଚିବ। ଆଉ ଗୋଟେ ଦିଅନ୍ତୁ, 10 ଗ୍ରାମ 630। କେତେ ଟଙ୍କା ପଡ଼ିବ ଏଇଟା? ଇଏ ବ୍ରେସଲେଟ୍ ଦେଖନ୍ତୁ, 64,000 ପଡ଼ିବ। ହଁ ଫ୍ଲେକ୍ସି, ମୁଁ ସେଠି ତ ଟିକେ ସମସ୍ତଙ୍କୁ କାଢ଼ିଦେଲି, ଆକୁ ରଖିଲି। ଦିଅନ୍ତୁ କେମିତି ହେଇଛି, ବଢ଼ିଆ ହେଇଛି। ଏଇଟା କେତେ ଗ୍ରାମ ଅଛି କହିଲେ? 10 ଗ୍ରାମ 680 ଅଛି। 10 ଗ୍ରାମ 680 ଅଛି, ଠିକ୍ ଅଛି। ଦାମ କେତେ ପଡ଼ିବ କହିଲେ? 64,300। 6 ଗ୍ରାମ 720 ଅଛି। କେତେ ଟଙ୍କା ପଡ଼ିବ? 40,500। ଏଇଟା ବହୁତ ବଢ଼ିଆ ହେଇଛି। ହଁ ହାର୍ଟ ସେପ୍ରେ ଅଛି, କାଷ୍ଟିଂରେ ଅଛି ନାଇଁ। ଆଉ ଦେଲ, 5 ଗ୍ରାମ 30 ମିଲି ଅଛି। କେତେ ଟଙ୍କା ପଡ଼ିବ ଏଇଟା? 30,300 ନାଇଁ। କେତେ ଟଙ୍କା ପଡ଼ିବ କହିଲେ? 4 ଗ୍ରାମ 970। ଏଇଟା କେତେ ଗ୍ରାମ ଅଛି କହିଲେ? 4 ଗ୍ରାମ 960। କେତେ ଟଙ୍କା ପଡ଼ିବ ଏଇଟା? 29,900। ଆପଣ ଦେଖନ୍ତୁ, ଆପଣଙ୍କୁ ମୁଁ ବହୁତ ଗୁଡ଼ାଏ ଜିନିଷ ଦେଖେଇଲିଣି, ଆହୁରି ବାକି ଅଛି ଏତିକି। ଆପଣ ଭିଡ଼ିଓର ଶେଷ ଯାଏଁ ଦେଖିଲେ, ଦେଖିବାକୁ ଯାଉଛନ୍ତି ଯଦି ଏତିକି ବେଳେ ଯାଇଛନ୍ତି ଆଉ ଅଳ୍ପ ଦେଖନ୍ତୁ। ଏଇଟା ଦେଖନ୍ତୁ, ଏଇଟା ସବୁ ଏକଦମ କ୍ଲାସିକ୍ ଜିନିଷ ଗୁଡ଼ାକ ବାହାରିବ, ବାହାର କରନ୍ତୁ। ଏଇଟା ତ 8 ଗ୍ରାମ 280। ଆଜି ଆମେ ଆପଣଙ୍କୁ ବ୍ରେସଲେଟ୍ ଦେଖେଇଲୁ, ମଥାମଣି ଦେଖେଇଲୁ,
ଯାହାକୁ ସିନ୍ଥି ବୋଲି ଆପଣ ରିକ୍ୱେଷ୍ଟ ବି କରିଥିଲେ। ତାପରେ ପୁଅ ପିଲାଙ୍କ ବ୍ରେସଲେଟ୍ ଦେଖାଇଲୁ, ଗୁଡ଼ାଏ ଡିଜାଇନ୍ ଦେଖିଲୁ, ଆଉ ସବୁଯାକ ନୂଆ ନୂଆ ଡିଜାଇନ୍ ଦେଖିଲୁ ନା କ'ଣ ମ୍ୟାଡ଼ାମ? ଏଇଟା କେତେ ଗ୍ରାମ ଅଛି? ଦାମ କେତେ ପଡ଼ିବ? 49,900 ମାନେ 49,900 50,000 ଧର। କିନ୍ତୁ ତାପରେ ଆପଣ 5% ଡିସକାଉଣ୍ଟ ପାଇବେ ନା କ'ଣ? ଛଅ ଗ୍ରାମ 430 କେତେ ଟଙ୍କା? 6 ଗ୍ରାମ 430 ମାନେ 38,700 ମଥାମଣି, ଏଇଟା 38,700 ପଡ଼ିବ। ଆଉ ଗୋଟେ ଦେଖନ୍ତୁ, 8 ଗ୍ରାମ 480 ଏଇଟା କେତେ ଟଙ୍କା ପଡ଼ିବ? 51,100 ପଡ଼ିବ। ଆଉ 8 ଗ୍ରାମ 200 ଅଛି ମଣିପୁରୀ ଡିଜାଇନ୍ର, କେତେ ଟଙ୍କା ପଡ଼ିବ? ମଣିପୁରୀ ଡିଜାଇନ୍ର 8 ଗ୍ରାମ 200 ଅଛି ନାଇଁ, କେତେ ଟଙ୍କା ପଡ଼ିବ? ଏଇଟା 49,400 ପଡ଼ିବ। ଆହୁରି ଦୁଇଟା ଦେଖାଇବୁ ଆପଣଙ୍କୁ, ଆପଣଙ୍କୁ ଆଜି 15 ମଥାମଣି ଦେଖାଇଲୁ। 7 ଗ୍ରାମ 940 କେତେ ଟଙ୍କା ପଡ଼ିବ? ଏଇଟା 47,800 ଦେଖନ୍ତୁ ଆପଣ ଗୁଡ଼ାଏ ଡିଜାଇନ୍ ଦେଖାଇ, 4 ଗ୍ରାମ 720 ଏଇଟା ହେଉଛି ସବୁଠୁ ଲାଇଟ୍ ୱେଟ୍ର ନାଇଁ, 4 ଗ୍ରାମ 720 କେତେ ଟଙ୍କା ପଡ଼ିବ? 28,480 ଆମର ସବୁ କାର୍ଯ୍ୟକ୍ରମ ସରିଗଲା ବୋଧେ, ହଁ ଆ ଭିତରେ ଚାନ୍ଦିନୀ କୁଇନ୍ ଅଫ୍ ଦି ଆର୍ଟସ୍ ବୋଧେ ଖାଇବାକୁ ପଳାଇଛନ୍ତି, ହଁ। ଆଉ ଦେଖନ୍ତୁ ଇଏ ରହିଲା ସୁନା, ଆମେ ଆପଣଙ୍କୁ 18 ବ୍ରେସଲେଟ୍ ଦେଖାଇଲୁ ଝିଅ ପିଲାଙ୍କର, ତାପରେ 15 ମଥାମଣି ଦେଖାଇଲୁ, 6 ପୁଅ ପିଲାଙ୍କ ବ୍ରେସଲେଟ୍ ଦେଖାଇଲୁ ନା କ'ଣ ମ୍ୟାଡ଼ାମ? ଆଉ ବର୍ତ୍ତମାନ ଆମେ ଦେଖାଇଲୁ, ମୋର ଏଇଟା ହାତରେ ଅଛି ଏପର୍ଯ୍ୟନ୍ତ, ମୁଁ ଆକୁ ନେଇକିରି ଯିବି, କେଉଁଠି ଛାଡ଼ିକି ଯିବି କୁହନ୍ତୁ? ମୋ ଇଚ୍ଛା ଦେଖିଲେ କି ଡରୁଛନ୍ତି, ପିନ୍ଧିଦେଲା ମାନେ ମୋ ଇଚ୍ଛା ଉପରେ କାମ ହେଉଛି। ଇଆଡ଼େ କିନ୍ତୁ ମନ କହୁଛି ଏଇଟା ଫିଟେଇକି ରଖିଦେବି, କାଳେ ନେଇଯିବି କି, ହଁ ଡର ଲାଗୁଛି କି ନାହିଁ ନେଇଯିବି? ଯଦି ମୁଁ ଚାଲିଲି ରହିଲି ଏଇଠି, ଆପଣ ଦେଖିବେ ଆରଥରକ ମୁଁ ଜାଣିବେ ମୁଁ ଏଇଟା ନେଇକିରି ଗଲି କି ପିନ୍ଧିକି ରଖିଲି ନା ଛାଡ଼ି ଦେଇକି ଗଲି ଡରିକି ରଖିଲି ନା କ'ଣ? ରଖିବା ଏଇଠି କାର୍ଯ୍ୟକ୍ରମ, ଆଉ ସମସ୍ତଙ୍କୁ ଜଣାଇବା ନମସ୍କାର।